ପିଲାମାନେ ଆଜି ଆମେ ସମସ୍ତେ ଆମ ଭାଷାର ଲିପି ସମ୍ପର୍କରେ ଜାଣିବା। ଲିପି କ'ଣ, ଏହା କିପରି ଆମକୁ ଲେଖିବାରେ ସାହାଯ୍ୟ କରେ, ଏହା କେତେ ଭାଗରେ ବିଭକ୍ତ, ସେଗୁଡ଼ିକୁ ଆମେ ଧୀରେ ଧୀରେ ଆଲୋଚନା କରିବା। ଆମେ ସମସ୍ତେ ଜାଣିଛନ୍ତି ପ୍ରତ୍ୟେକ ଦିନ ଆମେ କିଛି ନା କିଛି ଶବ୍ଦ କହିଥାନ୍ତି। ନିଦରୁ ଉଠିବା ଠାରୁ ପୁଣି ନିଦରେ ଯିବା ପର୍ଯ୍ୟନ୍ତ, ସକାଳର ନିଦ ଭାଙ୍ଗିବା ଠାରୁ ରାତିର ନିଦ ଶୋଇବା ପର୍ଯ୍ୟନ୍ତ ଆମେ ଅନେକ କଥା କୁହନ୍ତି, ଅନେକ ଶବ୍ଦ କରନ୍ତି। ଏହି ଶବ୍ଦକୁ ଯେତେବେଳେ ଆମେ ଲିଖିତ ରୂପରେ ଲେଖନ୍ତି, ଯେଉଁମାନଙ୍କର ସାହାଯ୍ୟ ନିଅନ୍ତି ସେମାନଙ୍କୁ ଲିପି କୁହାଯାଏ। ଉଚ୍ଚାରିତ ଧ୍ୱନିକୁ ଯିଏ ରୂପ ଦିଏ ତାହାକୁ ଆମେ ଲିପି କହିଥାନ୍ତି। ଧ୍ୱନିମାନଙ୍କର ଲିଖିତ ରୂପ ହେଉଛି ବର୍ଣ୍ଣ ବା ଲିପି। ଏହି ବର୍ଣ୍ଣର ଅନ୍ୟ ନାମ ହେଉଛି ଅକ୍ଷର। ତେଣୁ ଏହି ଅକ୍ଷର, ବର୍ଣ୍ଣ ବା ଲିପି ହେଉଛି ଲିଖନ ସଂକେତ। ଯଦି ଆମେ ଦେଖିବା ବିଭିନ୍ନ ଭାଷାରେ ଏହି ବର୍ଣ୍ଣମାନଙ୍କର ସଂଖ୍ୟା ବି ଅଲଗା, ସେମାନଙ୍କର ଆକାର ବି ଅଲଗା, ସେମାନଙ୍କର ଉଚ୍ଚାରଣଗତ ପାର୍ଥକ୍ୟ ବି ରହିଛି। ଯେମିତି ଇଂଲିଶରେ ଆମେ ଦେଖିଲେ 26ଟି ତାଙ୍କର ଅକ୍ଷର ଅଛି। ବଡ଼ ଅକ୍ଷର 26, ସାନ ଅକ୍ଷର 26। ଠିକ୍ ସେହିପରି ଆମ ଓଡ଼ିଆ ଭାଷାରେ 49ଟି ଲିପି ଅଛି। ସେ 49ଟା ଲିପିକୁ ଆମେ ଆଜି ଜାଣିବା। ସେ 49ଟି ଲିପି ଆରମ୍ଭ କେଉଁଠୁ ନା, ଆରମ୍ଭ ହେଉଛି ଅ ଠାରୁ। ଅ, ଆ, ହର୍ଷେଇ ଦୀର୍ଘଇ, ହର୍ଷଉ ଦୀର୍ଘଉ, ଋ, ଏ, ଐ, ଓ, ଔ, କ, ଖ, ଗ, ଘ, ଙ, ଚ, ଛ, ବର୍ଗେଜ, ଝ, ଞ, ଟ, ଠ, ଡ, ଢ, ମୂର୍ଧଣ୍ୟ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଯ, ୟ, ର, ଳ, ଲ, ଓ, ତାଲବେଶ, ମୂର୍ଧନ୍ୟଷ, ଦନ୍ତେଶ, ହ, ଅନୁସାର, ବିସର୍ଗ, ଚନ୍ଦ୍ରବିନ୍ଦୁ। ଏହିପରି 49ଟି ଅକ୍ଷର ବା 49ଟି ବର୍ଣ୍ଣ ବା ଲିପି ଆମ ଓଡ଼ିଆ ଭାଷାରେ ଅଛି। ଏଇଠି ଆମେ ଲକ୍ଷ୍ୟ କରିବା, କ୍ଷ ବର୍ଣ୍ଣଟି ଆମେ ଏଠି ଲେଖିନାହାନ୍ତି। କାହିଁକି ନା କ୍ଷକୁ ଏକ ଯୁକ୍ତାକ୍ଷର ରୂପରେ ନିଆହେଇଛି। କ ଆଉ ମୂର୍ଧନ୍ୟ ସ ମିଶିକି କ୍ଷ ହେଇଛି। ତେଣୁକରି କ୍ଷକୁ ଆମେ ବର୍ଣ୍ଣ ରୂପରେ ନେଇନାହାନ୍ତି। ଦେଖ, ଆରମ୍ଭ ହେଇଛି ଆମର ଅକ୍ଷର କେମିତି ଆମେ ଦେଖିବା। ଅ ଠାରୁ ପୁରା ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଆମେ ଦେଖିପାରୁଛନ୍ତି। ଏ ସମସ୍ତେ ହେଉଛନ୍ତି କ'ଣ ନା ଆମର ବର୍ଣ୍ଣ ବା ଆମେ ଲିପି ବୋଲି କହିବା। এই ବର୍ଣ୍ଣ ଗୁଡ଼ିକୁ ସାଧାରଣ ଭାବରେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସ୍ୱର ବର୍ଣ୍ଣ ଆଉ ଗୋଟେ ହେଲା ବ୍ୟଞ୍ଜନ ବର୍ଣ୍ଣ। ସ୍ୱର ବର୍ଣ୍ଣ ଅ ଠାରୁ ଆରମ୍ଭ ହୋଇ ଔ ପର୍ଯ୍ୟନ୍ତ ଅଛି। ତେଣୁ ସ୍ୱର ବର୍ଣ୍ଣ ଭିତରେ କିଏ ରହୁଛି ନା ଓ, ଆ, ଇ, ଦୀର୍ଘଇ, ଉ, ଦୀର୍ଘଉ, ଋ, ଏ, ଐ, ଓ, ଔ। ଏଗୁଡ଼ିକ କ'ଣ ହୁଏ ନା ଅନ୍ୟର ସାହାଯ୍ୟ ନ ନେଇକି ଆପେ ଆପେ ଉଚ୍ଚାରିତ ହୋଇପାରନ୍ତି। ଆପେ ଆପେ ଏଗୁଡ଼ିକ ଉଚ୍ଚାରିତ ହୋଇପାରୁଥିବାରୁ ଏମାନଙ୍କୁ ସ୍ୱର ବର୍ଣ୍ଣ କୁହାଯାଏ। ସ୍ୱର ବର୍ଣ୍ଣ ପୁଣି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ହ୍ରସ୍ୱ ସ୍ୱର ଆଉ ଗୋଟେ ହେଲା ଦୀର୍ଘ ସ୍ୱର। ହ୍ରସ୍ୱ ସ୍ୱର କ'ଣ ନା, ଯେଉଁ ସ୍ୱର ବର୍ଣ୍ଣକୁ ଉଚ୍ଚାରଣ କରିବା ପାଇଁ ଆମେ କମ୍ ସମୟ ନେଇଥାନ୍ତି। ତେଣୁ
ତାକୁ ଆମେ ହ୍ରସ୍ୱ ସ୍ୱର ବୋଲି କହିବା। ଅ ଇ ଉ ରୁ ଏଇ 4ଟି ହ୍ରସ୍ୱ ସ୍ୱର ଅଟନ୍ତି। ଦୀର୍ଘ ସ୍ୱର କିଏ? ନା ଯେଉଁ ବର୍ଣ୍ଣ ଗୁଡ଼ିକୁ ଆମେ ଉଚ୍ଚାରଣ କରିବା ପାଇଁ ଅଧିକ ସମୟ ନେଇଥାନ୍ତି ସେହି ସ୍ୱର ବର୍ଣ୍ଣ ଗୁଡ଼ିକୁ ଆମେ ଦୀର୍ଘ ସ୍ୱର ବୋଲି କହନ୍ତି। ଆ, ଦୀର୍ଘ ଇ, ଦୀର୍ଘ ଉ, ଏ, ଐ ଓ ଔ। ଠିକ୍ ସେହିପରି ବ୍ୟଞ୍ଜନ ବର୍ଣ୍ଣ ଅଛି। ବ୍ୟଞ୍ଜନ ବର୍ଣ୍ଣ କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ଯେଉଁ ଅକ୍ଷର ଗୁଡ଼ିକ ରହିଲା ତାକୁ ନେଇ ଗଠିତ। ବ୍ୟଞ୍ଜନ ବର୍ଣ୍ଣର ଅକ୍ଷର ଗୁଡ଼ିକର ସଂଖ୍ୟା ହେଉଛି 38ଟି। ବ୍ୟଞ୍ଜନ ବର୍ଣ୍ଣ ବା ବ୍ୟଞ୍ଜନ ଧ୍ୱନି ଯେତେବେଳେ ଆମେ ଉଚ୍ଚାରିତ କରିବା ସେତେବେଳେ ଆମେ ସ୍ୱର ଧ୍ୱନି ଉପରେ ନିର୍ଭର କରିଥାନ୍ତି। ତେଣୁ ବ୍ୟଞ୍ଜନ ବର୍ଣ୍ଣକୁ ଉଚ୍ଚାରଣ କରିବା ପାଇଁ ସ୍ୱର ବର୍ଣ୍ଣ ଆମକୁ ସାହାଯ୍ୟ କରେ। ସେଗୁଡ଼ିକ ହେଉଛନ୍ତି କିଏ? କେଉଁ ଗୁଡ଼ିକ ବ୍ୟଞ୍ଜନ ବର୍ଣ୍ଣରେ ଯାଆନ୍ତି? ନା କ, ଖ, ଗ, ଘ, ଙ, ଚ, ଛ, ଜ, ଝ, ଞ, ଟ, ଠ, ଡ, ଢ, ମୂର୍ଦ୍ଧନ, ତ, ଥ, ଦ, ଧ, ଦନ୍ତେନ, ପ, ଫ, ବ, ଭ, ମ, ଜ, ୟ, ର, ଳ, ଲ, ଓ, ତାଲବେଶ, ମୂର୍ଦ୍ଧନେଶ, ଦନ୍ତେଶ, ହ ଅନୁସାରେ ବିସର୍ଗ ଚନ୍ଦ୍ରବିନ୍ଦୁ। ଏହିପରି ବ୍ୟଞ୍ଜନ ବର୍ଣ୍ଣ ଅଛି। ତେଣୁକରି ବ୍ୟଞ୍ଜନ ବର୍ଣ୍ଣକୁ ଆଉ ଥରେ ଟିକେ ଦେଖିଦେବା କେମିତି କ ଠାରୁ ଚନ୍ଦ୍ରବିନ୍ଦୁ ପର୍ଯ୍ୟନ୍ତ ବିସ୍ତୃତ ହେଇକି ଅଛି। ସେ ବ୍ୟଞ୍ଜନ ବର୍ଣ୍ଣକୁ 2 ଭାଗରେ ବିଭକ୍ତ କରାଯାଇଛି। ତେଣୁ ସେ ବ୍ୟଞ୍ଜନ ବର୍ଣ୍ଣକୁ ଆଉ କ'ଣ କୁହାଯାଏ? ନା ସ୍ପର୍ଶ ଧ୍ୱନି ବି କୁହାଯାଏ। କେଉଁଠୁ? ନା କ ଠାରୁ ମ ପର୍ଯ୍ୟନ୍ତ 25ଟି ଶବ୍ଦ ନା ବର୍ଣ୍ଣ ଅଛି ତାକୁ ସ୍ପର୍ଶ ବର୍ଣ୍ଣ ବୋଲି କୁହନ୍ତି। କାହିଁକି? ନା ଯେତେବେଳେ ଆମେ ଉଚ୍ଚାରଣ କରନ୍ତି ଆମ ଜିଭ କେତେବେଳେ କଣ୍ଠରେ ଲାଗିଥାଏ, କେତେବେଳେ ତାଳୁରେ ଲାଗିଥାଏ, କେତେବେଳେ ମୂର୍ଦ୍ଧାରେ ଲାଗିଥାଏ, ଦନ୍ତରେ ଲାଗିଥାଏ ଆଉ ଓଠକୁ ଛୁଇଁଥାଏ। ତେଣୁ ଏଗୁଡ଼ିକୁ ଏଇଭଳି ଛୁଇଁକି ଜିଭ ଛୁଇଁକି ଆମେ କଥା କହୁଥିବାରୁ ତାକୁ ଆମେ ସ୍ପର୍ଶ ବର୍ଣ୍ଣ ବା ବର୍ଗୀୟ ବର୍ଣ୍ଣ ବୋଲି କୁହନ୍ତି। କାହିଁକି ବର୍ଗୀୟ ବର୍ଣ୍ଣ କୁହନ୍ତି? ଏକୁ ଭାଗ କରାହେଇଛି, 5ଟି ଶ୍ରେଣୀରେ ଭାଗ କରାହେଇଛି। କ ଠାରୁ ମ ପର୍ଯ୍ୟନ୍ତ ଯେତେ ଅଛି ତାକୁ ଆମେ 5ଟି ଭାଗରେ କରାହେଇଛି। ଗୋଟେ ହେଲା କ ବର୍ଗ, ଗୋଟେ ହେଲା ଚ ବର୍ଗ, ଆଉ ଗୋଟେ ଟ ବର୍ଗ, ଆଉ ଗୋଟେ ତ ବର୍ଗ, ଆଉ ଗୋଟେ ପ ବର୍ଗ। এই ବର୍ଗ ବିଷୟରେ ଆମେ ଆସନ୍ତା ଭିଡ଼ିଓରେ ଆସନ୍ତା କ୍ଲାସ୍ରେ ଆମକୁ ଜାଣିବା। ତେଣୁ ଆମେ ଖାଲି ଏତିକି ଜାଣିବା ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣର ସମ୍ୟକ ସୂଚନା ଆଜି ଆମେ ଜାଣିବା।